हेलो गाइस, आई एम सो मच वेलकम बैक टू माय यूट्यूब चैनल। तो गाइस आज वीडियो टा मुझे बे को कुछ मन टोडा बे को कुछ वीडियो एक्चुअली मोर अष्टमी बेले करथली आ तक कहते छटे हम पो खाऊ जी हम आपी ठाकर के दोथला जा माने खाउथलु आ मु बेने माने खाई के आसु जी आ मुझे दी चुट्टी पकई थी। तो उमा कहला कि अष्टमी हो जाए अर्ता लगे पड़ो तो मुझे अर्ता लगे पड़े आ गोटे कथ भूल जाए प्रथम अष्टमी अनेक अनेक शुभेच्छा और शुभकामना आप समस्त को आर ड्रेसा टाक कि ड्रेस मुझे टे अर्ता लगे पड़े आर्ता लगे जे पूर्व मो अष्टमी टाइम जो भिडियो जो क्लीपटा करी से क्लीपटा टे देखी दिखा रुटी कही देखी पार्थ अष्टम पर अवस्था घर कमी मुझे से अलता लगोली आने मो सेपटे देखी पारे सेपटे जो मटी घर अच्छे बहुत मैंने आगर अच्छे यूज होनी कि अच्छी मैंने देखे गाड़ा बहुत भल लगे। तो एमती ही किसी आम घर जहाँ भी किसी सेपटे मो माँ झाड़ कर मलता लगोच मोर अलता लगा पूरा पूरी कम्प्लीट हो सारा मानने रु मु देखे केमती अलता टा हो सा देखी पार्थ मोर अलता लगा पूरा पूरी कम्प्लीट हो सारी अलता लगे बेले रु देखे मान हाथ में कौन लगे बोली मम्मा गोटे कपड़ा मान ये गोटे काठी गुड़े की बांधि देती हाथ किसी हबार ना आराम से अलता लगे हम आ
ମାନେ ଅଳତା ଲଗେଇଲେ ଯେମିତି ମତେ ପୁରା କଭର କରିକି ଲଗେଇବାକୁ ଭଲ ଲାଗେ, ମୁକ୍ତା ଲଗେଇବାକୁ ଭଲ ଲାଗେ। କ'ଣ ପାଇଁ ନା ମାନେ ଯେମିତି ପାଦର ତଳ ଦେଖାଯିବନି, ମାନେ ପୁରା ପାଦଟା ଯେମିତି କଭର ହେଇଥିବ, ମାନେ ମାନେ ଗୁଇଠିଟା ଦେଖାଯିବନି, ଜଣେ ଜଣେ ପୁରା ଏମିତି ଗାର ଖାଲି ପକେଇ ଦିଅନ୍ତି ଅଳତା, ମୋତେ ସେଟା ଭଲ ଲାଗେନି, ପୁରା ମୋଟା ଲଗାଏ। ଆଉ ମୋଟା ହିଁ ଲଗେଇଛି ଆଜି, ଆକ୍ଚୁଆଲି ଅଳତା ଲଗେଇଲେ ମୋତେ ଟିକେ ଭଲ ଲାଗେ, ତ ଆଜି ମୁଁ ଅଳତା ଲଗେଇଛି। ହଁ, ମୋ ଅଳତା ଲଗା ସରିଯାଇଛି, ଉଠିଲେ ଦେଖିବା କ'ଣ ଗୋଟେ କରିବା କି, ଟିଭି ଟିଭା ଟିକେ ଦେଖିବା କି କ'ଣ ଗୋଟେ କରିବା। ଆଉ ଗୋଟେ କଥା କି ଯୋଉ କ'ଣ କି ସକାଳୁ ଆଜି ମୋ ମା ପୁରା 3:00 ମୋତେ ଉଠେଇ ଦେଇକି କହୁଛି ଯା ଗାଧେଇକି ବାହାରେ, ଏତେ ରାତି 3:00 କେଉଁଠି ମାନେ ଶୀତରେ ଗାଧେଇକି କିଏ ଅଷ୍ଟମ ହେବ। ମୁଁ କହିଲି ଅଷ୍ଟମ ନହେଲେ ନାହିଁ, ବରଂ ମୋତେ ଜଲ୍ଦି ଥାକେ 5:00 ମାନେ ମୋ ମା ରଖେଇଦେଲାନି, ଯାହା ଜଲ୍ଦି ସାହିରେ ହୁଳହୁଳି ପକେଇଲାନି, ସିଏ ହେଇସାରିଲାନି ସମସ୍ତେ ସବୁଠୁ ଲାଷ୍ଟ। ଆଉ ମାନେ ହୁଳହୁଳି କମ୍ପିଟିସନ୍ ଚାଲିଛି କି ସେ ମାନେ କେମିତି ସେ ଆଗୁଆ ହୁଳହୁଳି ପକେଇବ ତାରୁ ଉଠିକି, ତ ଖାଲି କିଛି କିଛି ଜଗ ଜଲ୍ଦି ଉଠୁ ଉଠୁ ହେଇକି ଏମିତି ଥାକେ, ଯେତେ ଜଲ୍ଦି ମୁଁ ଗାଧି ଯାଏ କିଏ ଗାଧେଇ ନଥିବେ ଏତେ ଜଲ୍ଦି, ଶୀତଟାରେ କିଏ ଗାଧେଇ ବହୁତ ଜଲ୍ଦି କ'ଣ କରିବା। ଅଷ୍ଟମୀ ନୂଆ ଡ୍ରେସ୍ ଆଗରୁ ଗୋଟେ ଯେତେବେଳେ ଛୋଟ ଥିଲି, ହଁ ଯେଉଁ ନୂଆ ଡ୍ରେସ୍ ପିନ୍ଧିବା ଗୋଟେ ଆଗ୍ରହ ଥିଲା, ନୂଆ ଡ୍ରେସ୍ ପିନ୍ଧିବା ଆଜି ଜଲ୍ଦି ଜଲ୍ଦି ଶୀତ କି ଯାହା ହଉ ଗାଧେଇ ପାଥେଇକି ମାନେ ଅଷ୍ଟମୀ ପାଖକୁ ପଳେଇ ଆସେ। ଆଉ ଏଇନା ଯେତିକି ବଡ଼ ହେଉଛି ଟିକେ ଟିକେ ମାନେ ଅଳସୁଆ ହେଇଯାଉଛୁ ଆମେ ଶୀତରେ, କ'ଣ କରିବା। 6:00 ବେଳକୁ ଉଠିଲି, 6:00 ବେଳକୁ ମାନେ ପୁରା ଉଠିନଥିଲି, ନିଦ ହେଇଗଲା, ତାପରେ ଗାଧି ଗୁଧା ଘାସିଲା ଟିକେ 7:30, ତାପରେ ଝୋଟି ଝୋଟା ପକେଇକି ଗଲା, କିନ୍ତୁ ପୁରା ହେଇଯାଇଥିଲା 8:00 ପାଖାପାଖି ହେଇଗଲା ଅଷ୍ଟମୀ ପାଇଁ। ତ ଗାଇଜ୍, ଆପଣମାନେ କେମିତି ଅଷ୍ଟମୀ ହେଇଛନ୍ତି, ଆପଣମାନଙ୍କ ଭିତରୁ ବଡ଼ କିଏ, ମୁଁ ବଡ଼ ନୁହେଁ ଆକ୍ଚୁଆଲି, ମୋ ଦିଦି ନାହିଁ ନା, ତ ତା ବଦଳରେ ମୁଁ ବଡ଼ ହେଇଯାଇଛି। ଆଉ ତୁ ଫାର୍ଷ୍ଟ ଆଉ ସେକେଣ୍ଡ ଅଷ୍ଟମୀ ନୁହନ୍ତି, ଆଉ ମୁଁ ତ ସେକେଣ୍ଡ ଅସୁବିଧା, ଆଉ ସେମାନେ ସାନ ତ ଛାଡ଼, ଅଷ୍ଟମୀ ବିହୀନ ପ୍ରାଣୀ ସେମାନେ, ପ୍ରଥମ ଅଷ୍ଟମୀ ବିହୀନ ପ୍ରାଣୀ ସେମାନେ, ତାଙ୍କ କଥା ଛାଡ଼। ଆଉ ଆଉ କେଉଁମାନେ ଅଷ୍ଟମୀ ହେଇଛ ଟିକେ କମେଣ୍ଟ କରିକି ମତେ ଜଣେଇବେ। ମୁଁ ଏବେ ଶୋଇ ଉଠୁଛି ସନ୍ଧ୍ୟାରେ, ଆଉ ଆମ ପୁଅ ଭାଙ୍ଗୁ ଝିଅ ଜୟ ଜଗନ୍ନାଥ ଆସ ଖାଇଦିଏ, ତାପରେ ଦେଖିବା କଣ କରିବା। ତ ଗାଇସ୍, ଉଠିକି ମୁଁ ପୁରା ପୁରି ଫ୍ରେଶ ହେଇକି ଆସିସାରିଲିଣି, ଆଉ ମୁଣ୍ଡ ବି କୁଣ୍ଡେଇଲି, ରାତିରେ ଆକ୍ଚୁଆଲି କୁଣ୍ଡେଇବା କଥା ନୁହେଁ, କିନ୍ତୁ ମୁଁ କୁଣ୍ଡେଇ ଦେଇଛି। କ'ଣ କରିଛି, ଚୁଟି ବହୁତ ଝଡ଼ୁଛି, ମାନେ ବହୁତ ମାନେ କ'ଣ କରିବା, ଆଉ ଚୁଟି ମୋର କିଛି ନାହିଁ। ଆଉ କ'ଣ ଯଦି ଆପଣମାନଙ୍କ ପାଖରେ କ'ଣ ଯଦି ଉପାୟ ଅଛି ଚୁଟିକୁ ମାନେ ଚୁଟିର କେୟାର କରିବା ପାଇଁ କ'ଣ ଯଦି ଅଛି ମୋତେ ଟିକେ ଜଣାନ୍ତୁ। ଆଉ କ'ଣ କି ମୁଁ ବୁଢ଼ୀଙ୍କ ଭଳିଆ ଗୋଟେ ହେୟାରଷ୍ଟାଇଲ କରିଦେଇଛି। କ'ଣ କହୁଥିଲି ତ ହଁ, ୟା ପର ବ୍ଲଗ୍ଟା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି, ଆଉ ସେ ବ୍ଲଗ୍ଟା ଯେମିତି ହେଲେ ବି ନିଶ୍ଚୟ ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ତ ନିଶ୍ଚୟ ଜଣାନ୍ତୁ। ଆଜି ବି ଘରେ ବି କେତେ ଆଉ କ'ଣ ବ୍ଲଗ୍ ବନେଇବି, କ'ଣ ଭିଡ଼ିଓ ବନେଇବି, ତାପରେ ନିଜେ ନିଜେ କ୍ୟାମେରା ଧରିକି ନିଜେ ନିଜେ କରିବା ପାଇଁ ବି ଠିକ୍ ହେଉନି, ତ ସେତେ ଭିଡ଼ିଓ ମାନେ କରିପାରୁନି ଘରେ। ତାପରେ ଆଗରୁ ବି ଯେଉଁ କଲେଜରେ ବି ଯେଉଁ କରେ ସାଙ୍ଗମାନେ ଥାନ୍ତି, କିନ୍ତୁ କ୍ଲାସ୍ ଥାଏ ମାନେ ଟାଇମ୍ ମିଳେନି, ତ ସେଥିଲାଗି ଭିଡ଼ିଓ ମାନେ ବେଶୀ ଲଙ୍ଗ୍ ହୁଏନି, ମାନେ ଛୋଟ ଛୋଟ ହେଇଯାଉଛି। ତ ମାକୁ ଚେଷ୍ଟା କରିବି ଯେବେ କ୍ଲାସ୍ ନଥିବ ଏ ଗୋଟେ ଲଙ୍ଗ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବା ପାଇଁ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ଟାଟା।